ଘରେ କିଏ ନା ମୁଁ କଦଳୀ ଖାଇବି ଆଙ୍କୁ ତ ଆମେ କହିଲୁ ବ୍ୟସ୍ତ କାହିଁ ହଉଛନ୍ତି। ତେଣୁ ମୁଁ ଭାବୁଛି ମୋର ନେତା ସବୁ ମାନେ ଯୋଉ ପୁରସ୍କାର ବହୁ ଉର୍ଦ୍ଧ୍ୱରେ ସେ ସବୁବେଳେ କାମରେ ବିଶ୍ୱାସ କରନ୍ତି। କାମ କ'ଣ ନା ଓଡ଼ିଶାବାସୀଙ୍କ ପାଇଁ 4.5 କୋଟି ଓଡ଼ିଶାବାସୀଙ୍କୁ ସେ ପରିବାର ଭାବନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ କରୁଥିଲେ। ଆଜି ଯେତେବେଳେ ତାଙ୍କୁ ବିରୋଧୀ ଦଳର ଦାୟିତ୍ୱ ଦିଆହେଇଛି ସେତେବେଳେ ମଧ୍ୟ ସେ କରୁଛନ୍ତି। କିଛି ଲୋକ ଆଜ୍ଞା ଅଛନ୍ତି ସେ ସବୁବେଳେ ସଜ ମାଛରେ ପୋକ ପକାନ୍ତି। ଇଏ ହେଲେ ସେଇ ଆପଣ ଆଙ୍କଠୁ କ'ଣ ଆଶା କରିବେ? ଇଏ ହେଲେ ସେଇ ଭାରତୀୟ ଜନତା ପାର୍ଟି, ଇଏ ହେଲେ ସେଇ ସରକାର ଯିଏ ମୋ ନେତା ଯେତେବେଳେ ତାର ମତ ରଖୁଛି ଆସେମ୍ବଲିରେ ବିଧାନସଭାରେ ସେତେବେଳେ ତା ମାଇକ୍ କାଟି ଦେଉଛନ୍ତି। ଆଙ୍କଠୁ ଆପଣ କ'ଣ ଆଶା କରିବେ? ଆଶା ସେଇମାନଙ୍କଠୁ କରାଯାଏ ଯେଉଁମାନଙ୍କ ପାଖରେ ମାନେ ଶାଳୀନତା ଥାଏ। ମୋ ନେତା ଶାଳୀନତାରେ ବହୁ ଉର୍ଦ୍ଧ୍ୱରେ। ଆଉ ଯେଉଁ ଭାରତ ରତ୍ନ କଥା ମୁଁ ତ ନିଜେ ଦେଖିବେ ଦାବି କରିଥିଲି ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ମରଣୋତ୍ତର ଭାରତ ରତ୍ନ ଦିଆଯାଉ। ଭାରତ ରତ୍ନ ବିଜୁ ପଟ୍ଟନାୟକଙ୍କୁ ଦେଲେ ଭାରତ ରତ୍ନର ମଧ୍ୟ ମୁଁ ଯେତେବେଳେ କହୁଥିଲି ମୋତେ ଜଣେ ଆସି କହିଲେ ଯେ ମୋର ନେତା ମାନେ ବିଜୁ ପଟ୍ଟନାୟକ ଓଡ଼ିଶାର ବୋଲି ଗର୍ବ ଗୌରବ। ସେ କହିଲେ ବିଜୁ ପଟ୍ଟନାୟକ ଓଡ଼ିଶାର ଗର୍ବ ଗୌରବ ନୁହନ୍ତି, ବିଜୁ ପଟ୍ଟନାୟକ ସମଗ୍ର ଭାରତ ବର୍ଷର ଗର୍ବ ଗୌରବ। ଆପଣ ତାଙ୍କୁ ଆପଣଙ୍କ ଓଡ଼ିଶାରେ ସୀମିତ ରଖନ୍ତୁ। ଇଏ ହେଲେ ମୋର ନେତା ଆଉ ନେତାଙ୍କର ବାବା। ତେଣୁ ଗୋଟେ ଜିନିଷ ହେଉଛି କ'ଣ ଭାବିଥିବେ ଇଭିଏମ୍ ର ଯେଉଁ ଆମେ ଯାଇକି ଦେଲୁ ସେଥିପାଇଁ ଭାବୁନାହାନ୍ତି ତ ମୁଁ କହିପାରିବିନି। ସେଇଟା ତାଙ୍କୁ ପଚାରିଲେ ସେ ଯିଏ କହୁଛନ୍ତି ଜାଣିପାରିବେ। ଇଭିଏମ୍ ହେଇଥିଲା ବୋଲି ଆମେ କହିଥିଲୁ ଏଇଟା ସତ ନା ନାହିଁ ଆପଣ ଦେଖନ୍ତୁ। ଆମେ ତଥ୍ୟ ପ୍ରମାଣ ଦେଇକି ଆଇଛୁ। ଯେଉଁ ଜାଗାରେ 200 ଭୋଟ ପଡ଼ିବା କଥା ସେଠି 600 କେତେ ଭୋଟ ଗଣାଛି, କେଉଁଠି 800 କେତେ ଗଣାଛି। ଯେଉଁ ବ୍ୟବଧାନ ସେଇଟା ଟିକେ ପଚାରୁନାହାନ୍ତି। ସେଇଟା ହେଇଯାଉ। ଆଉ ଦେଖନ୍ତୁ ଆମେ କୋଉଠି ନେଇଦେଲୁ? ଆମେ ଆମର କମ୍ପ୍ଲେନ୍ ଇସିଆଇ ପାଖରେ ଗଲୁ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇବି ଆଙ୍କୁ ତ ଆମେ କହିଲୁ ବ୍ୟସ୍ତ କାହିଁ ହଉଛନ୍ତି। ତେଣୁ ମୁଁ ଭାବୁଛି ମୋର ନେତା ସବୁ ମାନେ ଯୋଉ ପୁରସ୍କାର ବହୁ ଉର୍ଦ୍ଧ୍ୱରେ। जदि आपंक आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु नहीं।